ଦେଖନ୍ତୁ ଗୋଟିଏ ସମ୍ବେଦନହୀନ ମାନବିକତା ଶୂନ୍ୟ ରାଜ୍ୟ ସରକାର ଓଡ଼ିଶାରେ ଚାଲୁଛି ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଭାରତ ଯୋଜନା ଅଠର ମସିହାରେ ଲାଗୁ ହେଲା ଏବଂ ବିଭିନ୍ନ ରାଜ୍ୟ ତାକୁ ଗ୍ରହଣ କଲେ ଓଡ଼ିଶା ଗ୍ରହଣ କଲାନାହିଁ ପଶ୍ଚିମବଙ୍ଗ ୱେଷ୍ଟବେଙ୍ଗାଲ ଗ୍ରହଣ କଲା ନାହିଁ ଦିଲ୍ଲୀ ଗ୍ରହଣ କଲା ନାହିଁ ତେଲେଙ୍ଗାନା ଗ୍ରହଣ କଲାନାହିଁ କାହିଁକି ଗ୍ରହଣ କଲେ ନାହିଁ ସେଥିପାଇଁ ପି ଶେଖର ରାଓ ବୋଲିକରି ଜଣେ ସାମାଜିକ କର୍ମୀ ତେଲେଙ୍ଗାନାର ଓଡ଼ିଶାର ଜଣେ ଆଇନଜୀବୀ ହିତେନ୍ଦ୍ର ରଥଙ୍କ ମାଧ୍ୟମରେ ସୁପ୍ରିମକୋର୍ଟରେ ପିଟିସନ୍ ଦାଖଲ କଲେ ଏବଂ ପିଟିସନ୍ ଗ୍ରହଣ କରିକିରି ମାନ୍ୟବର ସୁପ୍ରିମକୋର୍ଟ ଚାରିଟା ରାଜ୍ୟକୁ ନୋଟିସ୍ କରିଛି ଚାରି ସପ୍ତାହ ଭିତରେ ଜବାବ ଦାଖଲ କରିବା ପାଇଁ ବଡ଼ ଦୁଃଖର କଥା ବିଡ଼ମ୍ବନାର ବିଷୟ ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ ଏ ଗରିବ ରାଜ୍ୟରେ ଗରିବ ଜନତା ଗାଁ ଗରିବ କିଷାନ ମଜଦୁର ଯେଉଁମାନେ ଚିକିତ୍ସା ଅଭାବରେ ଅକାଳ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କର ଚିକିତ୍ସା ସାରା ଭାରତବର୍ଷର ଯେକୌଣସି ବଡ଼ ଛୋଟ ହସ୍ପିଟାଲରେ ଭଲ ଭାବରେ ହୋଇପାରିବ ସେଥିପାଇଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଛି ଏବଂ ତାକୁ ଲାଗୁ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଲୋକସଭା ରାଜ୍ୟସଭାର ସମସ୍ତ ଏମ୍ପି ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଅନୁରୋଧପତ୍ର ଲେଖିକରି ଗ୍ରହଣ କରାଯାଉ କହିକରି ମାନ୍ୟବର ଡକ୍ଟର ହର୍ଷବର୍ଦ୍ଧନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଏ ବିଷୟରେ ଚର୍ଚ୍ଚା ଆଲୋଚନା କରିଥିଲେ ଭାରତବର୍ଷର ସ୍ୱାସ୍ଥ୍ୟ ସଚିବ ଓଡ଼ିଶାର ସ୍ୱାସ୍ଥ୍ୟ ସଚିବ ସାଙ୍ଗରେ ମଧ୍ୟ ଏ ବିଷୟରେ ଚର୍ଚ୍ଚା ଆଲୋଚନା କରିଥିଲେ କିନ୍ତୁ ଅନ୍ଧମୁଖ ବୋଧିର ଧୃତରାଷ୍ଟ୍ରର ସରକାର ନବୀନ ବାବୁଙ୍କର କାହିଁକି ଶୁଣିଲେ ନାହିଁ କାହିଁକି ଗ୍ରହଣ କଲେ ନାହିଁ ଏପର୍ଯ୍ୟନ୍ତ ବୁଝା ପଡ଼ୁନାହିଁ ସେମାନେ ଗୋଟିଏ ଯୋଜନା ବିଜୁ ଆରୋଗ୍ୟ ଯୋଜନା ଆରମ୍ଭ କଲେ ଯାହାକି ସମ୍ପୂର୍ଣ୍ଣ ରୂପରେ ବିଫଳ ହୋଇଛି ଏବଂ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଅବହେଳା ଚାଲିଛି ଓଡ଼ିଶାରେ ଏହାକୁ ଘୋର ନିନ୍ଦା ଆମେ କରୁଥିଲୁ ଘୋର ନିନ୍ଦା କରୁଛୁ ଏବଂ ସୁପ୍ରିମକୋର୍ଟ ଯେଉଁ ପିଟିସନ୍ ଗ୍ରହଣ କରିଛନ୍ତି ସ୍ୱାଗତ ତାକୁ ସ୍ୱାଗତ କରୁଛୁ